ଆଜି ଶୁଣିବା ସୁପ୍ରସିଦ୍ଧ କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ନୟନପୁର ଏକ୍ସପ୍ରେସ୍। ଆସନ୍ନ ବର୍ଷାର ଅନ୍ଧକାର ପ୍ରାଗୈତିହାସିକ ସରୀସୃପ ପରି ଆକାଶକୁ ଗ୍ରାସ କରିଯାଇଛି। ଷ୍ଟେସନ ରାସ୍ତାରେ ବୁଲା କୁକୁରଗୁଡ଼ାଙ୍କର ସୁଦ୍ଧା ଦେଖାନାହିଁ। କିଏ ଯାଇ କେଉଁଠି ଆତ୍ମରକ୍ଷା କଲେଣି। ବିଜୁଳି କେଇଥର ଲକ୍ ଲକ୍ ହୋଇ ଖେଳିଗଲା। ମୁଣ୍ଡଟା ଅବିକା ଅନ୍ଧାରରେ ବାଡ଼େଇ ହୋଇଯାଇଥାନ୍ତା ରାସ୍ତାକଡ଼ର ଟେଲିଗ୍ରାଫ ଲାଇନ ଖୁଣ୍ଟରେ। ଅନ୍ଧାରରେ ନରେନ୍ଦ୍ର ବାଟ ଛାଡ଼ି ଅବାଟରେ ଚାଲୁଥିଲା। ଓହ, ଆହୁରି ଅଧେ ବାଟ। ବର୍ଷା ପଡ଼ିଲା ପରା। ବଡ଼ ବଡ଼ ବରକୋଳିଆ ଟୋପା 12:45, 5 down 2:57, ଆଉ 3 ଘଣ୍ଟା ବାକି। 5 down କେଉଁଠି ଅଟକିଥିବ ଅବିକା? ମଧୁପୁର, ସାଙ୍କ୍ରେଲ, କମାରଘାଟି। ହିଂସ୍ର ଆନନ୍ଦରେ ନରେନ୍ଦ୍ରର କ୍ଳାନ୍ତ ଅବଶ ପାଦ 2 ସତେଜ ଓ ଚଞ୍ଚଳ ହୋଇଉଠିଲା। ନା, ଏତେ ଶୀଘ୍ର ସେଲ୍‌କୁ ଫେରିବା ପାଇଁ ମନ ଡାକେନା। ଜୀବନର ଅସୁମାରୀ ରାତି ଭିତରେ ଏ ଗୋଟିଏ ସ୍ମରଣୀୟ ରାତି। ବର୍ଷାର ବେଗ ବଢ଼ି ଉଠିଛି, ତା ଭିତରେ ଝଡ଼ ବି। ଝଡ଼ ଓ ବର୍ଷାର ଅପୂର୍ବ ଦ୍ୱନ୍ଦ୍ୱ ନୃତ୍ୟ, ଆଉ ବଜ୍ରର ମାଦଲ, ଜରାଜୀର୍ଣ୍ଣ ଶିଥିଳ ପଙ୍ଗୁ ଓ ଅଥର୍ବ ସମାଜ ବିରୁଦ୍ଧରେ ବିଦ୍ରୋହର ବେଦଗାନ। ବିଜୁଳିଟା ପୁଣି ଲକ୍ ଲକ୍ ହୋଇ ଖେଳିଗଲା। ବାହାତି ଗଳି ରାସ୍ତାରେ ବାଙ୍କିଗଲେ ଝୋଟ କଳର ଶ୍ରମିକ ବସ୍ତି। ନିର୍ଜନ ରାତି 2 ସିଫ୍ଟର ଶ୍ରମିକମାନେ ବର୍ଷା ଆସନ୍ନ ଦେଖି ମିଲ୍କୁ ଚାଲିଗଲେଣି କେତେବେଳୁ। ଇସ୍, ସିଗାରେଟ୍ ଗୁଡ଼ା ବର୍ଷାରେ ଭିଜି କାଦୁଅ ହୋଇଗଲାଣି। ନନ୍‌ସେନ୍ସ। ଦୂରରେ ଗୋଟିଏ ଟ୍ରେନ୍ର ଶବ୍ଦ ଶୁଭୁଛି। ନରେନ୍ଦ୍ର ଚମକି ପଡ଼ିଲା। ଅପ୍ ନା ଡାଉନ୍? ଅପ୍ ନିଶ୍ଚୟ। ମୈନା ନଦୀର ପୋଲ ଉପରେ ଆସୁଛି। ମାଲଗାଡ଼ି ଗୋଟାଏ ହୋଇଥିବ, ଅବିକା ତ ପାସେଞ୍ଜର ନାହିଁ। 5:40 5 down ନୟନପୁର ଏକ୍ସପ୍ରେସ୍। ନୂଆ କାନାଡ଼ିଆନ୍ ମେସିନ୍, ଘଣ୍ଟାକୁ 80 miles ସ୍ପିଡ଼ି। ଅନ୍ଧକାର ପୃଥିବୀ ଉପରେ ଧାଇଁ ଚାଲିଛି ଲୌହ ଦୈତ୍ୟ ପରି। ନରେନ୍ଦ୍ରର ପାଦ 2 ରହିଗଲା। 472 miles ଖୁଣ୍ଟି, ତାପରେ ମେଘା ବ୍ରିଜ୍। ନରେନ୍ଦ୍ରର ମୁଣ୍ଡଟା କିପରି ବୁଲେଇଦେଲା ଆଉ ଭାବି ହୁଏ ନା। ନାରୀକଣ୍ଠର ଆର୍ତ୍ତକ୍ରନ୍ଦନ, ଶିଶୁର ଚିତ୍କାର, ବୃଦ୍ଧର ଆର୍ତ୍ତନାଦ, ବୃଦ୍ଧାର ମରଣ ଯନ୍ତ୍ରଣା, ମୃତ୍ୟୁର ଅଟ୍ଟହାସ୍ୟ। କାଲି ଖବରକାଗଜରେ ସକାଳ ସଂସ୍କରଣରେ ବଡ଼ ବଡ଼ ହରଫରେ ପ୍ରକାଶ ପାଇବ ନୟନପୁର ଏକ୍ସପ୍ରେସ୍ର ଶୋଚନୀୟ ଦୁର୍ଘଟଣା। ହତ୍ୟା, ନାରୀ ହତ୍ୟା, ଶିଶୁ ହତ୍ୟା, ହଁ ହତ୍ୟା ନୁହେଁ ତ ଆଉ କ'ଣ? କେଉଁ ନିରୀହ ବୃଦ୍ଧ ହୁଏତ ଜାକିଜୁକି ହୋଇ ବେଞ୍ଚଟା ଉପରେ ବସି ଢୋଳାଉଥିବ ନିଦଭରା ଆଖିରେ, ତଥାପି ଲାଖି ରହିଥିବ ଆସନ୍ତାକାଲିର ସାତରଙ୍ଗୀର ଇନ୍ଦ୍ରଧନୁ ସ୍ୱପ୍ନ। ତୃତୀୟ ଶ୍ରେଣୀର ଗୋଟିଏ ବଗି, ଗୋଟିଏ ଇଣ୍ଟରକ୍ଲାସ୍ ବଗି ଭିତରକୁ ଟେଲିସ୍କୋପ୍ କରି ଯାଇଥିଲା ବିଶେଷ ସମ୍ବାଦଦାତାଙ୍କ ପ୍ରତ୍ୟକ୍ଷଦର୍ଶୀ ବିବରଣୀ। ଏ ହତ୍ୟା ନିର୍ମମ, ପାଶବିକ, ଜଘନ୍ୟ, ତଥାପି ଇତିହାସର ପୃଷ୍ଠା ଲେଉଟାଇ ଦେଖିବ ଯେ ଯେମିତି ନିର୍ମମ ନ ରହନ୍ତା, ତା ପାଇଁ ସେତିକି ବେଶି ଜୟଗାନ ପୃଷ୍ଠା ପରେ ପୃଷ୍ଠା ମୁଖରିତ ହୋଇଉଠିଛି। ଆଲେକ୍ଜାଣ୍ଡର, ଅଶୋକ, ଖାରବେଳ, ଶିବାଜୀ, ନେପୋଲିଅନ୍, ହିଟଲର। ଶ୍ରମିକ ବସ୍ତିର ଗୋଟିଏ କୁଡ଼ିଆରେ ଧୂଆଁଳିଆ ଲଣ୍ଠନଟାଏ ଜଳୁଛି ମିଞ୍ଜି ମିଞ୍ଜି ହୋଇ। କିଏ ଜଣେ ଓଠରେ ଖଣ୍ଡେ ପିକା ଲଗାଇ ବସିଛି କୁଡ଼ିଆ ଦୁଆରେ। ପିକାନିଆ ଦପ୍ତପ୍ କରୁଛି ଅନ୍ଧକାରରେ। କିଏ? କାହା ଲାଗି ପ୍ରତୀକ୍ଷା? ନରେନ୍ଦ୍ର ଡାକିଲା। କିଏ? ଲୋକଟା ଚିହ୍ନିପାରିଲା ହୁଏତ। ଜବାବ ଦେଲା ଛତିଶଗଡ଼ି ଭାଷାରେ, ମୁଁ ବାବୁ, କମଳାର ମା, ଏ ଝଡ଼ ବର୍ଷାରେ କେମିତି ଯେ ମିଲ୍ରୁ ଫେରିବ, ତାକୁ ଅନେଇ ବସିଛି। ନରେନ୍ଦ୍ରର ସାରା ଦେହ ବର୍ଷା ପାଣିରେ ଭିଜି ଜୁଡ଼ୁବୁଡ଼ ହୋଇଯାଇଛି। କାଦୁଅ ରାସ୍ତା ଉପରୁ ନରେନ୍ଦ୍ର ଉଠିଯାଇ ସେଇ କୁଡ଼ିଆ ଭିତରକୁ ପଶିଗଲା। ବିନ୍ଦିଆ ବିଡ଼ି ରଖିଛୁ କିରେ? ଏ ସମୟରେ ପୁଣି ଏ ଅବସ୍ଥାରେ ନରେନ୍ଦ୍ରକୁ ଦେଖି ବିନ୍ଦିଆ ପ୍ରଥମେ ସାମାନ୍ୟ ବିସ୍ମିତ ହୋଇଯାଇଥିଲା। କିନ୍ତୁ ଏ ବାବୁମାନଙ୍କର କଥା ବିନ୍ଦିଆକୁ ବେଶ୍ ଜଣା। ଏମାନଙ୍କ ପାଇଁ ଦିନ ନାହିଁ, ରାତି ନାହିଁ, ଝଡ଼ ନାହିଁ କି ବର୍ଷା ନାହିଁ। ବିନ୍ଦିଆ ଆଉ କିଛି ନ କହି କୁଡ଼ିଆର ଗୋଟେ କୋଣରୁ କେଇ ଖଣ୍ଡ ବିଡ଼ି କାଢ଼ି ଆଣି ନରେନ୍ଦ୍ର ହାତକୁ ବଢ଼େଇଲା। ସନ୍ତସନ୍ତିଆ ଚଟାଣ ଖଣ୍ଡେ ହେଁସ ଉପରେ ଜାକିଜିକି ହୋଇ ଶୋଇଛନ୍ତି ବିନ୍ଦିଆର ସାନ ସାନ ଝିଅ କମଳା ଆଉ ବିମଳା। କମଳାର ମା ସ୍ଥାନ ଖାଲି ପଡ଼ିଛି। ନରେନ୍ଦ୍ର ଲଣ୍ଠନରେ ଖଣ୍ଡେ
ବିଡ଼ିରେ ନିଆଁ ଲଗେଇଲା। ନୟନପୁର ଏକ୍ସପ୍ରେସରେ ସନ୍ଧ୍ୟାବେଳେ କେଉଁ ଜଣେ ସ୍ତ୍ରୀ ହୁଏତ ଚଢ଼ିଥିବ କୌଣସି ଏକ କମ୍ପାର୍ଟମେଣ୍ଟରେ, ସାଙ୍ଗରେ ହୁଏତ ଗୋଟିଏ ଛୋଟ ଶିଶୁ, ଲକ୍ଷ୍ୟ ତାର ହୁଏତ ମସୁଦଗଡ଼। ରାତି 2:57 ପହଞ୍ଚିବ ନୟନପୁର ଏକ୍ସପ୍ରେସ। ଶିଶୁଟି ନିଶ୍ଚିନ୍ତରେ ଶୋଇପଡ଼ିଛି ବର୍ଥର ଗୋଟିଏ କୋଣକୁ। ସ୍ତ୍ରୀଟିର ଆଖିକୁ ନିଦ ନାହିଁ, ଝରକାର କାଚ ପକାଇ ଦେଇ ଚାହିଁ ରହିଛି ବାହାରର ଅନ୍ଧକାର ଭିତରକୁ। ନୟନପୁର ଏକ୍ସପ୍ରେସ ଚାଲିଛି ଘଣ୍ଟାରେ 80 ମାଇଲ। ମସୁଦଗଡ଼ରେ ହୁଏତ ସ୍ୱାମୀ ତାର ଘର ଛାଡ଼ି ସଂସାର ଛାଡ଼ି ଦିନ ପରେ ଦିନ ଗଧ ଖଟଣି ଚଳାନ୍ତି ସଂସାର ପ୍ରତିପାଳନ ପାଇଁ। ଏ ଝଡ଼ ରାତିରେ ସେ ଷ୍ଟେସନକୁ ଆସିଥିବେ ତ? ହଁ, ଆସିଥିବେ ନିଶ୍ଚୟ। ଚିଠି ଲେଖିଥିଲେ, ବହୁ କଷ୍ଟରେ ଖଣ୍ଡେ ଭଡ଼ା ଘର ପାଇଛନ୍ତି। ଘର ସାମ୍ନାକୁ କୁଆଡ଼େ ଖଣ୍ଡେ ଛୋଟ ବାଡ଼ି ଅଛି, ସୁନୁ ସକାଳେ ସଞ୍ଜରେ ଖେଳିବ ସେଠି, କିଛି ଫୁଲ ଲଗାଇଦେଲେ ବି ଚଳିବ, ଫୁଲ ନହେଲେ ବେଣୀବନ୍ଧା ଚଳେ ନା। ନୟନପୁର ଠାକୁର ବଗିଚାରେ ସିନା ଅସୁମାରୀ ଫୁଲ। ଏଇ ମେଘା ବ୍ରିଜ୍ ପଡ଼ିଲା ନୟନପୁର ଏକ୍ସପ୍ରେସରେ ଯେଉଁ ଯାତ୍ରୀମାନେ ଶୋଇବା ପାଇଁ କୌଣସି ସୁବିଧା କରିପାରିନଥିବେ, କୌତୁହଳରେ ଝରକା ବାଟେ ସେମାନେ ଚାହିଁ ଦେଖିବେ ମେଘା ବ୍ରିଜ୍ ତଳେ, ତାପରେ ମସୁଦଗଡ଼। ଅନେକ ଯାତ୍ରୀ ଓହ୍ଲାନ୍ତି ସେଠି, ସବୁ କମ୍ପାର୍ଟମେଣ୍ଟରେ ହଠାତ୍ କର୍ମବ୍ୟସ୍ତତା ଚଳଚଞ୍ଚଳ ହୋଇଉଠେ। ସେ ସ୍ତ୍ରୀ ଲୋକଟି ହୁଏତ ନିଦ୍ରିତ ଶିଶୁକୁ ଉଠାଉଥିବ, ଶୁଣୁ ଶୁଣୁ ଉଠ ବାବା, ହେଇ ବାପା ଆସିଛନ୍ତି ପରା, ଉଠ ଉଠ ଦେଖି। ତାପରେ 472 ମାଇଲ ଫିସ୍ ପ୍ଲେଟ୍ ଉଠିଯାଇଛି ନୟନପୁର ଏକ୍ସପ୍ରେସ। ନରେନ୍ଦ୍ର ଝଡ଼ ପରି କୁଡ଼ିଆ ବାହାରକୁ ଧାଇଁ ପଳେଇଲା। ବସ୍ତି ମଝିରେ ଦସ୍ତା ଛାଉଣି ଗୋଟିଏ ଭଙ୍ଗା ଘର, ସେଇଟା ସେଲ୍। ନରେନ୍ଦ୍ର ଦରଜା ଶିକୁଳି ହାତରେ ଝଣଝଣ କଲା, ଶ୍ୟାମଳ ଭିତରୁ ଦରଜାରେ ଶିକୁଳି ନ ଦେଇ ଶୋଇପଡ଼ିଛି। ବର୍ଷାର ବେଗ କମିନାହିଁ, ଝଡ଼ ତଥାପି ସୁସୁ ଗର୍ଜନ କରୁଛି। ନରେନ୍ଦ୍ରର କଣ୍ଠଟା ଶୋଷରେ ଶୁଖିଲା ଶୁଖିଲା ଲାଗୁଛି। ନରେନ୍ଦ୍ର ଘର କୋଣରୁ ପାଣି କଳସୀଟା ଉଠାଇ ଆଣିଲା, କଳସୀରେ ପାଣି ନାହିଁ। ନରେନ୍ଦ୍ର ହିଂସ୍ର ଭାବରେ ଗୋଟେ ଗୋଇଠା ମାରି କଳସୀଟା ବାହାରକୁ ଫିଙ୍ଗିଦେଲା। ମେଘାବ୍ରିଜ୍ ପାଖ 472 ମାଇଲରୁ ଫିସ୍ ପ୍ଲେଟ୍ ଉଠାଇବାର ଦାୟିତ୍ୱ ନେଇ ଆଜି କି 7 ଦିନ ହେଲା ସେ ବୁଲୁଥିଲା ବାହାରେ ବାହାରେ। ଆଜି ଦାୟିତ୍ୱ ଶେଷ କରି ସେ ଫେରୁଛି, ଅଥଚ ଶ୍ୟାମଳ କି ବ୍ରୁଟ୍ କଳସୀରେ ଟୋପା ପାଣି ରଖିନାହିଁ, ରାସ୍କେଲ। ନରେନ୍ଦ୍ରର ହଠାତ୍ ମନେ ପଡ଼ିଲା ନିଜ ସ୍ତ୍ରୀ କଥା, ବିଚାରିକୁ ସେ ତ ନିଜେ ଚୋର କରି ତଡ଼ି ଦେଇଥିଲା ଦିନେ। ମଞ୍ଜୁ, ମୁଁ ଚାହେଁ ସହକର୍ମିଣୀ, ଶଯ୍ୟା ସଙ୍ଗିନୀ ନୁହେଁ। ମଞ୍ଜୁ କାନ୍ଦି କାନ୍ଦି ଜବାବ ଦେଇଥିଲା, ମୋତେ କ୍ଷମା କର, ଏସବୁ ହେବନି ମୋ ଦ୍ୱାରା, ପିସ୍ତଲ ଗୁଳି ବୋମା ଏସବୁ ଦେଖିଲେ ମୋର ଛାତି ଥରି ଉଠେ। ନରେନ୍ଦ୍ର ସେଦିନ ରୁକ୍ଷ କଣ୍ଠରେ ଜବାବ ଦେଇଥିଲା, ଆଗାମୀ ବିପ୍ଳବ ବିରୁଦ୍ଧରେ ତୁମର ହୀନ ଷଡ଼ଯନ୍ତ୍ର ମୁଁ ସହ୍ୟ କରିପାରିବି ନାହିଁ ମଞ୍ଜୁ, ତୁମକୁ ହୁଏତ ଅଣ୍ଡରଗ୍ରାଉଣ୍ଡରେ ଯୋଗ ଦେବାକୁ ପଡ଼ିବ, ନଚେତ୍ ଏଠାରେ ତୁମର ସ୍ଥାନ ନାହିଁ। ବହୁ ଲାଞ୍ଛନା ଉପେକ୍ଷା ମଞ୍ଜୁ ଅନେକ ଦିନ ମୁହଁ ପାତି ସହିଛି ସର୍ବଂ ସହା ମାଟି ପରି, କିନ୍ତୁ ସହିବା ସୀମା ଲଙ୍ଘନ କରିଥିଲା ଯେଉଁଦିନ ନରେନ୍ଦ୍ର ପ୍ରାୟ ଜୋର ଜବରଦସ୍ତ କରି ମଞ୍ଜୁକୁ ଘରୁ ତଡ଼ି ଦେଇଥିଲା ନାନା ଲାଞ୍ଛନା କରି। ସେଦିନ ରାତି ପାହାନ୍ତା ପାହାନ୍ତା କରି ନରେନ୍ଦ୍ର ଘରକୁ ଫେରିଥିଲା କୁଆଡ଼ୁ। ମଞ୍ଜୁ ଏ ଅନିୟମିତତା, ଦେହ ପ୍ରତି ଅନାଚାର, ଏମିତି ଆଉ କ'ଣ ବିପଦ କଥା କହିବାରୁ ଉପବାସିନୀ ମଞ୍ଜୁ ପ୍ରତି ନରେନ୍ଦ୍ର ସେଦିନ କିପରି ଅସଭ୍ୟ ବର୍ବର ପରି ବ୍ୟବହାର କରିଥିଲା ସେ କଥା ଭାବିଲେ ବାସ୍ତବିକ ଲଜ୍ଜା ଲାଗେ। ତାପରେ ମଞ୍ଜୁ ତା ବାପ ଘରକୁ ଚାଲିଯାଇଥିଲା କୌଣସି ପ୍ରତିବାଦ ନ କରି। ନରେନ୍ଦ୍ର ଶ୍ୱଶୁର ନୟନପୁର ଗୁଡ୍ସ ୟାର୍ଡ଼ରେ ଜଣେ କିରାଣୀ। ସେଇ ନୟନପୁରରୁ କିଛି ଦିନ ପରେ ନରେନ୍ଦ୍ର କେବଳ ଚିଠିରେ ଜାଣିଥିଲା ଗୋଟିଏ କନ୍ୟା ସନ୍ତାନର ଜନ୍ମ କଥା, ମାତ୍ର ସେ କେବେ ଭୁଲରେ ସୁଦ୍ଧା ସେସବୁ ମନରେ ସ୍ଥାନ ଦେଇନାହିଁ। ମଞ୍ଜୁର କଥା ସେ ଭୁଲି ଯାଇଛି ଅନେକ ଦିନରୁ, କିନ୍ତୁ ଦିନେ ଦିନେ ଏମିତି ଅସହାୟ ଅତ୍ୟାଚାରିତ ମୁହୂର୍ତ୍ତରେ ମନେ ପଡ଼େ ସେବାମୟୀ ମଞ୍ଜୁ କଥା। ମନ ତାର ଅସ୍ୱାଭାବିକ ଭାବରେ ଆର୍ଦ୍ର ହୋଇଯାଏ, ଇଚ୍ଛା ହୁଏ ଏ ନାଗବନ୍ଧନରୁ ମୁକ୍ତି ପାଇ କେଉଁଠି ବିପୁଳ ପୃଥିବୀରେ କେଉଁ ନାମହୀନ ସଂକୀର୍ଣ୍ଣ କୋଣରେ ଛୁଟିର ଦୀର୍ଘଶ୍ୱାସ ମାରିବା ପାଇଁ। ସେ ମଧ୍ୟ ଅତୀତର ସବୁ ଦୁର୍ଘଟଣା ପାଇଁ ଅନୁତାପ କରି ମଞ୍ଜୁ ପାଖକୁ ଫେରିଆସିବା ଲାଗି ଚିଠି ଲେଖିବାର ଚେଷ୍ଟା କେତେବାର କରିଛି, ମାତ୍ର ସେଥିରେ ବାଧା ଦେଇଛି ତାର ପୌରୁଷ ଓ ଅଭିମାନ। ଶ୍ୟାମଳ ଉଠି ବସିଲା, ନରେନ୍ଦ୍ରକୁ ନୀରବ ଦେଖି ଶ୍ୟାମଳ ପଚାରିଲା, କେତେବେଳେ ଫେରିଲୁ?
ନରେନ୍ଦ୍ର ବାସ୍ତବତା ଭିତରକୁ ଫେରିଆସି ଶାନ୍ତ କଣ୍ଠରେ ଜବାବ ଦେଲା, ମେଘାବ୍ରିଜ୍ର 472 ମାଇଲ ପୋଷ୍ଟ ପାଖରୁ 6 ଫିସ୍ ପ୍ଲେଟ୍ ଉଠାଇ ଦେଇ ଫିଙ୍ଗି ଦେଇଛି ମେଘା ଭିତରକୁ। 5 ଡାଉନ୍ ମସୁଦଗଡ଼ ଆରାଇଭାଲ 2:57। ଶ୍ୟାମଳ ଆନନ୍ଦରେ ଗୋଟିଏ ଅସ୍ପଷ୍ଟ ଚିତ୍କାର କରି କହିଲା, ସେଥିରେ ଆଜି ନେତା ସାହେବ ଆସୁଛନ୍ତି କାଲି ଏଠି ଶ୍ରମିକ ସଭାରେ ଭାଷଣ ଦେବା ପାଇଁ। ବିପ୍ଳବର ଐତିହାସିକ ଭୂମିକା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାର ଶାସ୍ତି କି ଭୀଷଣ, ନେତା ସାହେବ ଠିକ୍ ବୁଝିଯିବେ ଏଥର। ଜାଣ ନରେନ୍ଦ୍ର, କେତେ କଷ୍ଟରେ ଦେହର ବିନ୍ଦୁ ବିନ୍ଦୁ ଝାଳ ସାଙ୍ଗରେ ରକ୍ତ ମିଶାଇ ମୁଁ ଏ ଶ୍ରମିକ ୟୁନିୟନ ଗଢ଼ିଥିଲି, କିନ୍ତୁ ମିଲ୍ ମାଲିକ ପୁଞ୍ଜିପତିମାନଙ୍କର ଦଲାଲି କରି ବିପ୍ଳବକୁ ଭ୍ରଷ୍ଟ କରିବା ପାଇଁ ସେମାନେ ବସିଥିଲେ ଏଠି ଆଉ ଗୋଟିଏ ସମାନ୍ତରାଳ ଅନୁଷ୍ଠାନ ଗଢ଼ିବା ପାଇଁ। ୱେଲଡନ୍ ନରେନ୍ଦ୍ର। ନରେନ୍ଦ୍ର କ୍ଳାନ୍ତ ଭାବରେ ଖଣ୍ଡେ କାନଭାସ ଖଟିଆ ଉପରେ ସେ ଭିଜା ଲୁଗା ଜାମା ପିନ୍ଧି ଗଡ଼ିପଡ଼ିଲା। ମୁଣ୍ଡ ଉପର ସେଲ୍ଫରେ ଟାଇମ୍ ପିସ୍ ବାଜିଲାଣି 2:27। ନରେନ୍ଦ୍ର ଖଟ ଛାଡ଼ି ଅସ୍ଥିର ଭାବରେ ଘର ଭିତରେ ଏଫାକ୍ ସେଫାକ୍ ହେବାକୁ ଲାଗିଲା। ବାହାରେ ଝଡ଼ ବର୍ଷାର ଅଶାନ୍ତ କରଳ ରୋଳ। ଶ୍ୟାମଳ ମଧ୍ୟ ବିଛଣା ଛାଡ଼ି ଉଠି ବସିଲାଣି। ନରେନ୍ଦ୍ରର ଆଖି ପଡ଼ିଲା ଟେବୁଲ ଉପରେ କେତେ ଖଣ୍ଡ ଚିଠି ଉପରେ। ନରେନ୍ଦ୍ର ଠିକଣାର ଚିଠି। ଶ୍ୟାମଳ କହିଲା, ତମେ ଯିବା ପରେ ସେ ଖଣ୍ଡେ ଦୁଇ ଖଣ୍ଡ ଚିଠି ତମ ନାଁରେ ଆସିଥିଲା। ନରେନ୍ଦ୍ର ଲଣ୍ଠନର ଧୂଆଁଳିଆ ଆଲୁଅରେ ଚିଠି ଗୁଡ଼ାକ ଉପରେ ଆଖି ବୁଲାଉ ବୁଲାଉ ଖଣ୍ଡେ ଲଫାପ ଉପରେ ଦେଖିଲା ମଞ୍ଜୁର ହସ୍ତାକ୍ଷର। ଲଣ୍ଠନଟା ତେଜି ଦେଇ ଅସ୍ଥିର ଭାବରେ ନରେନ୍ଦ୍ର ମଞ୍ଜୁର ଚିଠିଟା ପଢ଼ିଲା। ମଞ୍ଜୁ ଲେଖିଛି, ଅନେକ ଦିନ ପରେ ଲେଖିଛି, କାନ୍ଦି କାନ୍ଦି ଲେଖିଛି। ନରେନ୍ଦ୍ର ତାକୁ ପାଦରେ ଠେଲି ଦେଲେ ଦେ ଉପଛକେ, କିନ୍ତୁ ତାର ସ୍ଥାନ ନରେନ୍ଦ୍ରର ପାଦ ତଳେ। ମନୀଷା ମାନେ ମନିକୁ 3 ବର୍ଷ ହେଲାଣି। ମଞ୍ଜୁ ଫେରିଆସୁଛି, ସାଙ୍ଗରେ ମନୀଷା। ନରେନ୍ଦ୍ର ଆଖି 2 ଭଲ କରି ମଳି ଲଣ୍ଠନଟା ତେଜି ଦେଇ ପଢ଼ିଲା। ମଞ୍ଜୁ ଶେଷରେ ଲେଖିଛି, ନୟନପୁର ଏକ୍ସପ୍ରେସ୍ 25 ଜୁଲାଇ ଦିନ ମୁଁ ମନିକୁ ସାଙ୍ଗରେ ଧରି ଯାଉଛି, ତୁମେ ମୋ ରାଣଟି ଷ୍ଟେସନକୁ ନିଶ୍ଚୟ ଆସିଥିବ। ନରେନ୍ଦ୍ର ହାତରୁ ଚିଠିଟା ଖସି ପଡ଼ିଲା। ପାଗଳ ପରି ସେ ଧାଇଁଗଲା କାନ୍ଥ କ୍ୟାଲେଣ୍ଡର ପାଖକୁ। ଆଜି ଆଜି ଜୁଲାଇ 25, ଆଜି ମଞ୍ଜୁ ଆସୁଥିବ ନୟନପୁର ଏକ୍ସପ୍ରେସ୍ରେ, ସାଙ୍ଗରେ ମନୀଷା, ଘଣ୍ଟାରେ 2:35। ନରେନ୍ଦ୍ର ପାଗଳ ପରି ବାହାରକୁ ଛୁଟି ପଳାଇଲା। ଝଡ଼ର ଗର୍ଜନ, ଚାଇଁ ଚାଇଁଆ ବର୍ଷା, ଅଚାନକ ବର୍ଷା, ଆକାଶ ଆଜି ମନୋହରି କାନ୍ଦୁଛି। ଉପାୟ ଆଉ 22 ମିନିଟ୍। ବିନ୍ଦିଆ କୁଡ଼ିଆରେ ଆଲୁଅ ନାହିଁ, କମଳୀର ମା ହୁଏତ ଫେରିଆସିଲାଣି। ନରେନ୍ଦ୍ର ପୁଣି ସେଲ୍ ଭିତରକୁ ପଶିଆସିଲା। 2:45 ଆଉ 12 ମିନିଟ୍ ବାକି। ଶ୍ୟାମଳ କହିଲା, ନରେନ୍ଦ୍ର କାଲି ଆମକୁ ଗୋଟାଏ ବଡ଼ ଧରଣର ଶ୍ରମିକ ସଭାର ଆୟୋଜନ କରିବାକୁ ପଡ଼ିବ, କ'ଣ କହୁଛ? 2:47 ଆଉ 10 ମିନିଟ୍ ବାକି। ନରେନ୍ଦ୍ର ମୁହଁ ମାଡ଼ି କାନଭାସ ଖଟଟା ଉପରେ ପଡ଼ିଗଲା। ନୟନପୁର ଏକ୍ସପ୍ରେସ୍ ନରେନ୍ଦ୍ରର ମୁଣ୍ଡ ଭିତରେ ଯେମିତି ଛୁଟି ଚାଲିଛି, ଘଣ୍ଟାକୁ 80 ମାଇଲ ବେଗରେ। ନିଷ୍ଠୁର, ନିଷ୍କରୁଣ, ନିର୍ମମ, ନିଷ୍ଠୁର, ନିଷ୍କରୁଣ।